ଜୟ ଜଗନ୍ନାଥ। ନମସ୍କାର। ଆସନ୍ତୁ ଶୁଣିବା ମଞ୍ଜୁବାଳା ଦାସଙ୍କର ଆତ୍ମଜୀବନୀ ମୋ ପିଲାଦିନର 13 ଭାଗ। ହାଇସ୍କୁଲର ପାଠପଢ଼ା। 1968 ମସିହାରେ ମୁଁ ସାଇର ଗ୍ରାମ ପଞ୍ଚାୟତ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ନାମ ଲେଖାଇଲି। 1967 ମସିହାରେ ଘୂର୍ଣ୍ଣିବାତ୍ୟା ଏ ସ୍କୁଲକୁ ଭାଙ୍ଗିକିରି ଚୁରମାର କରିଦେଇଥାଏ। ଆମେ ସବୁ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କ ଭଳି ତଳେ ପାଲ ପକାଇ ବସି ପାଠ ପଢ଼ିଲୁ। ଆମ ଗାଁଠାରୁ ସ୍କୁଲ ପ୍ରାୟ 3 କିଲୋମିଟର ରାସ୍ତା। ଆମେ ଗାଁରୁ ସିଧା ନାଳବନ୍ଧ ଦେଇ ଚାଲି ଚାଲି ଯାଉ। ଗରେଇ ଶାସନ, ଶିରଳ, ଲତାଙ୍ଗ, କୋଠିମୂଳରୁ ଆଦି ପିଲା ତାଠାରୁ ପୂର୍ବରେ 6-7 କିଲୋମିଟର ବାଟରୁ ପିଲାମାନେ ଚାଲି ଚାଲି ଆସୁଥିଲେ। ଆମେ ନାଳବନ୍ଧରେ ଝିଅ ଦଳ, ଅନ୍ୟ ନାଳବନ୍ଧରେ ପୁଅମାନେ ଦଳ ଦଳ ହେଇ ଯାଉଥିଲେ। ପୁଅମାନେ ଭୁଲରେ ବି ଏପଟ ନାଳବନ୍ଧ ଆସନ୍ତିନି କି ଆମେ ମଧ୍ୟ ସେପଟ ନାଳବନ୍ଧରୁ ଯାଉନି। ଦଳ ଦଳ ଝିଅମାନେ ହସି ହସିକା ମଜା କରି ଆମେ ଯାଉ। ବର୍ଷା ଦିନେ କାଦୁଅରେ ହୁସିଆରି ହୋଇ ଚାଲି ଚାଲି ଆସୁ। ମୁଁ ଜଣଙ୍କ ହାତ ପାଖରେ ଧରିଥାଏ। ଟୁନି, ଡଲି, ନୟନା, ଅନ୍ନପୂର୍ଣ୍ଣା, ସୁମିତ୍ରା, ପ୍ରମିଳା ପ୍ରଭୃତି ମୋର ସହପାଠୀ ଥିଲେ। ଆଉ ଆମର କ୍ଲାସ୍ ଝିଅମାନେ ଆମ ସାଙ୍ଗରେ ଯାଆନ୍ତି। ସେପଟୁ ଗଣେଶପୁର, ସିଉନ୍ଦି, ତାଳପଡ଼ା, ବରୁଣ୍ଡି, ରାହାମା, ବେହେରାଡ଼ା, ବାଲିସାହି, ତେରମାଣପୁର, ମଣିଜଙ୍ଗା ଇତ୍ୟାଦି ବହୁତ ଗାଁରୁ ପିଲାମାନେ ପଢ଼ିବାକୁ ଆସନ୍ତି। ଆମର ଅଷ୍ଟମରେ 2ଟି ସେକ୍ସନ୍ ଥିଲା। ମୋର ଏ ସେକ୍ସନ୍। ଆମକୁ ଶ୍ରୀପତି ସାର୍, ପଞ୍ଚୁ ସାର୍, ସୁରଜ ସାର୍, ଗୋପ ସାର୍, ସୁନାକର ସାର୍, ପାଣୁ ପଣ୍ଡିତ ଓ ହେଡ଼ମାଷ୍ଟର ବସନ୍ତ ସାର୍ ପାଠ ପଢ଼ାଉଥିଲେ। ପଣ୍ଡିତଙ୍କୁ ଛାଡ଼ିଦେଲେ ଆଜି ପ୍ରାୟ ଅଧିକାଂଶ ମୋ ବାପାଙ୍କର ଛାତ୍ର। ସମସ୍ତେ ମୋର ଭଲ ମନ୍ଦ ବୁଝନ୍ତି। ଶ୍ରୀପତି ସାର୍ ବାପାଙ୍କର ପ୍ରିୟ ଛାତ୍ର ଥିଲେ। ତାଙ୍କର ଡାକ ନାଁ ଥିଲା କାଞ୍ଚନ। ବାପାଙ୍କ ପାଖରେ ହଷ୍ଟେଲରେ ସେ ରହୁଥିଲେ। ବାପା ତାଙ୍କୁ ମୋ ଦାୟିତ୍ୱ ଦେଇଥିଲେ। ପିଲାବେଳେ ବାପାଙ୍କ ସହ ତାଙ୍କର ଫଟୋ ଆମ ଘରେ ଥିଲା। ସେ ମୋ ଦରମା ଦେଇଦିଅନ୍ତି। ସେ ବି ମୋ ଶ୍ରେଣୀ ଶିକ୍ଷକ ଥିଲେ। ଅଷ୍ଟମରେ ପଢ଼ିଲା ବେଳେ ଆମର ଗୋଟେ ଏକ୍ସକର୍ସନ୍ ପାରାଦ୍ୱୀପ ବନ୍ଦର ଯାଇଥିଲୁ। ସେଠି ଜାହାଜ ଦେଖିଲୁ। ସ୍କୁଲ ପିଲାମାନେ ଜାହାଜ ଭିତରେ ଦେଖିବାର ମୋତେ ସୌଭାଗ୍ୟ ମିଳିଥିଲା, ଯାହା ଏପର୍ଯ୍ୟନ୍ତ ଆଉ ମୋତେ ମିଳିନି। ଜାହାଜ ଭିତରେ କେତେ ଘର, ଶୋଇବା ଘର, ବୈଠକ ଘର, ରୋଷେଇ ଘର, ଲୁହାପଥର କେମିତି ଭର୍ତ୍ତି ହେଉଛି, କେଉଁଠି କ୍ୟାପ୍ଟେନ୍ ବସି ଜାହାଜ ଚଳାଉଛନ୍ତି, ସବୁ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା। ସେଇଟା ଗୋଟେ ଜାପାନର ବଡ଼ ଜାହାଜ ଥିଲା। ସିଡ଼ି ଚଢ଼ି ଆମେ ଉପର ମହଲାକୁ ଯାଇ ଜାହାଜ ବୁଲି ଦେଖିଲୁ। ସେହିସବୁ ଅନୁଭୂତି ମୋର ଏପର୍ଯ୍ୟନ୍ତ ସ୍ମୃତିରେ ଗଣ୍ଠିତ ହୋଇ ରହିଛି। ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ସାଇଲ ସ୍କୁଲରେ ପଢ଼ିଲି। ସବୁ ପରୀକ୍ଷାରେ ମେରିଟ୍ରେ ପାସ୍ କରୁଥିଲି। ଫାଷ୍ଟ ନହେଲେ ବି 4th ବା 5th ହେଉଥିଲି। କାରଣ ବହୁତ ପିଲା ଥିଲେ। 100-150 ପିଲା ଆମ କ୍ଲାସ୍ରେ ଥିଲେ। ହାଇସ୍କୁଲରେ ମୁଁ କବିତା ଲେଖୁଥିଲି। ମୋର ମୀନାବଜାରରେ କବିତା ପ୍ରକାଶିତ ହୋଇଥିଲା। ମନେ ପଡ଼ୁଛି 1971 ମସିହା ବାତ୍ୟା ପରେ ବତାସିକ ତୁମେ ଯାଅ ଫେରି ଶୀର୍ଷକ କବିତା ମୋର ପ୍ରକାଶ ପାଇଥିଲା ମୀନାବଜାରରେ। ସେତେବେଳେ ସୀମିତ ପତ୍ରପତ୍ରିକା ଥାଇ ସୁଦ୍ଧା 10ମ ଶ୍ରେଣୀ ପିଲାଙ୍କର କବିତା ପତ୍ରିକାରେ ପ୍ରକାଶିତ ହେବା ସମସ୍ତଙ୍କୁ ବଡ଼ କଥାଟିଏ ପରି ଲାଗୁଥିଲା। ମୁଁ ତ ପ୍ରଥମ କରି ମୋ ଲେଖାକୁ ଛପା ଆଖିରେ ଦେଖି ବହୁତ ଉଲ୍ଲସିତ ହୋଇଥିଲି। ମୋର ଶିକ୍ଷକ ସହପାଠୀମାନେ ମୋତେ ବହୁତ ପ୍ରଶଂସା କରିଥିଲେ। ଆମର ସ୍କୁଲରେ ତର୍କ ସଭା ହୁଏ। ମୁଁ ଭାଷଣ ଦିଏ। ସବୁଥିରେ ଭାଗ ନିଏ। ବାପା ମୋ ପାଇଁ ମୋ ନାଁରେ ପ୍ରଜାତନ୍ତ୍ର, ମୀନାବଜାର, ମନପବନ ବହୁତ ପତ୍ରିକା ମଗାନ୍ତି। ମୁଁ ବହୁତ ପଢ଼ିଛି ପିଲାଦିନେ। ସେସବୁ ପଢ଼ି ସାହିତ୍ୟ ପ୍ରତି ମୋର ଆଗ୍ରହ ହେଉଛି। ମୋର ବହୁତ ଝିଅ ସାଙ୍ଗ ଥିଲେ। ରେଣୁ, ବେଙ୍ଗୁଲି ବା ପ୍ରଭାବତୀ ମୋର ବେଶୀ ପ୍ରିୟ ସାଙ୍ଗ। ସୁଷମା, ଜାନକୀ, ଡଲି, ପ୍ରତିଭା ଏମାନେ ମୋର ସାଙ୍ଗ। ପୁଅ ପିଲା ରାଜୁ, ତନ୍ମୟ, ବ୍ରହ୍ମାନନ୍ଦ, ବିପିନ, ଶରତ, ହରି, ଶିଶିର, ନୀଳଦାସ ଇତ୍ୟାଦି ସାଙ୍ଗ ଥିଲେ। ମହାନଦୀ ପାରି ହୋଇ ହାଟସାହି ଯୋଗୁଣ ନିରଞ୍ଜନ ସ୍ୱାଇଁ ବୋଲି ଗୋଟିଏ ପିଲା ଆମ ସ୍କୁଲରେ ପଢ଼ୁଥିଲା। ତିର୍ତ୍ତୋଲ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇଥିଲି। କବି ଡାକ୍ତର ଜେନାମଣି ନରେନ୍ଦ୍ର କୁମାରଙ୍କ ଘରେ ଆମେ ରହିଥିଲୁ। ଆମ ହାଇସ୍କୁଲର ତଳ ଶ୍ରେଣୀ ପିଲାଙ୍କ ଭିତରେ ମଧ୍ୟ ସହିତ ମୋର ଭଲ ସମ୍ପର୍କ ଥିଲା। ମୋ ସାନ ଭାଇ ମୋର ସବୁଠୁ ପ୍ରିୟ ଥିଲେ ବିଭୁ ଆଉ ଗୌର। ଏପର୍ଯ୍ୟନ୍ତ ବି ତାଙ୍କ ସହ ସମ୍ପର୍କ ରହିଛି। ବିଭୁ, ଗୌର ଆମ ଘରକୁ ଯାଆନ୍ତି। ଶ୍ରୀମାଙ୍କ ବାଣୀ ପ୍ରଚାର, ସମାଜସେବା କରିବା ପାଇଁ ଆମେ ଆଲୋଚନା କରୁ। ବିଭୁ ରାହାମାରେ ରହି ସମାଜସେବା କରୁଛି। ଜ୍ୟୋତ୍ସ୍ନା ଆପା, ସନ୍ଧ୍ୟା ଆପା, ସୋରିଆ ଦେଇ, ଉର୍ମିଳା ଆପା, ଝୁନି ଆପା ଏମାନେ ସବୁ ଆଙ୍କୁ ସବୁ ବହୁତ ଭଲ ଲାଗୁଥିଲା। ଆଉ ପ୍ରତିଭା ଆପା ସାଙ୍ଗରେ ଆମେ ସବୁ ଯାଉଥିଲୁ। ସେମାନେ ଆମକୁ ବହୁତ ସ୍ନେହ କରୁଥିଲେ। ଆମ ଅଷ୍ଟମରେ ପଢ଼ିଲା ବେଳେ ଏକାଦଶରେ ଅଜୟ ମହାନ୍ତି ବୋଲି ଜଣେ ପିଲା ପଢ଼ୁଥିଲେ। ସମସ୍ତେ କହୁଥିଲେ ଭଲ ଛାତ୍ର, ସେ ବେଷ୍ଟ ରାଙ୍କ ପାଇବେ, ଆଉ ସେ ଭଲ ନମ୍ବର ପାସ୍ କରି ବିଦେଶରେ ବୈଜ୍ଞାନିକ ହେଲେ।
ଆମ ସ୍କୁଲକୁ ଲାଗିକରି KCM ସ୍କୁଲ ଥିଲା। ସାର୍ମାନଙ୍କର ସବୁଠାରୁ ଆମର ପୂର୍ଣ୍ଣ ସାର୍ ମୋତେ ବହୁତ ଭଲ ଲାଗନ୍ତି। ସେ ବାପାଙ୍କର ସହକର୍ମୀ ବି ଥିଲେ। ଆମ ଆଗରୁ ପୂର୍ଣ୍ଣ ସାର୍ ମା ଆଗରୁ ପୂର୍ଣ୍ଣ ସାର୍ଙ୍କ କଥା ସବୁ କହୁଥିଲା। ବିଭୁ ଜ୍ୟୋତ୍ସ୍ନା ତା ବାପାଙ୍କର ସେ ବାପା ଥିଲେ। ଜାମିନ ସାର୍ ଆମର ସାଙ୍ଗ ରେଣୁର ବାପା, ସେ ଥିଲେ KCM ସ୍କୁଲର ହେଡ଼ମାଷ୍ଟର। ଦୁଃଖର କଥା, ସେ ହଠାତ୍ ହୃଦଘାତରେ ଚାଲିଗଲେ। ରେଣୁ ଭଲ ପଢ଼େ, ତାର ମୋର ବେଶୀ ସାଙ୍ଗ। ଆମେ 2 ଜଣ ଫଟୋ ଉଠାଇଥିଲୁ। ଆମ ଘରକୁ ସେ ଆସେ, ମୁଁ ମଧ୍ୟ ତାଙ୍କ ଘରେ ଯାଇ ରହୁ। ମୋର ଭଗବାନଙ୍କ କରୁଣାରୁ ମୁଁ ସବୁବେଳେ ପ୍ରାୟ ପାଠ ପଢ଼ାରେ ବ୍ୟସ୍ତ ରହୁଥିଲି। ବହି ହାତରୁ ଛାଡ଼ୁନଥିଲା। ସାଙ୍ଗସାଥି ଖେଳ ସବୁ ଛାଡ଼ି ମୁଁ ପାଠରେ ହିଁ ପଢ଼ୁଥିଲି। ବହୁତ ଲେଖୁଥିଲି। ଅଙ୍କ କଷି କଷି ଗୋଟେ ବଡ଼ ଖାତା ସାରି ଦେଇଥିଲି। ହାଇସ୍କୁଲରେ ଅଙ୍କ ପଢ଼ାରେ ମୋତେ ବିଶେଷ ସାହାଯ୍ୟ କରିଥିଲେ ଶରତ ସାର୍ ବା ଶରତ ପରିଡ଼ା। ବାପା ତାଙ୍କୁ କହିଥିଲୁ, ସେ ମୋତେ ପଢ଼ାଉଥିଲେ। ତାଙ୍କ ପାଖରେ ମୁଁ ଋଣୀ। ସେ କେବଳ ସେ ନୁହନ୍ତି, ଷଷ୍ଠ ସପ୍ତମ ପଢ଼ିଲା ବେଳେ ଆମ ଗାଁର ରବି ସାର୍ ମୋତେ ପାଠ ପଢ଼ାଉଥିଲେ। ନାଳିଆପାଳର ଫକୀର ସାର୍ ମୋତେ ପଢ଼ାଉଥିଲେ। ସମସ୍ତଙ୍କ ପାଖରେ ମୁଁ ଋଣୀ। ସବୁଦିନେ ମୁଁ ସ୍କୁଲକୁ ଯାଉଥିଲି। ଦିନେ ସ୍କୁଲକୁ ନ ଗଲେ ଭଲ ଲାଗେନି। ନିହାତି କେଉଁ ଦିନେ ପ୍ରବଳ ବର୍ଷା ହୁଏ, ମୁଁ ଯାଇ ନ ପାରିଲି, ସେଦିନ ଘରେ ବସି ମୋ ମନ ଦୁଃଖ ହୁଏ। ଦିନେ ପ୍ରବଳ ବର୍ଷା ହେଉଥିଲା। ଆମ ଗାଁର କେହି ଝିଅ ସ୍କୁଲ ଗଲେନି। ମୁଁ କିନ୍ତୁ ଜିଦ୍ଦି କରି ସ୍କୁଲ ବନ୍ଦ କରିବିନି ବୋଲି ଗଲି। ଦେଖିଲା ବେଳକୁ ମୋ କ୍ଲାସର କୌଣସି ଝିଅ ଆସିନାହାନ୍ତି। ମୋତେ ଏକା ଖରାପ ଲାଗିଲା ବସିବାକୁ। ସେତେବେଳେ ଖୁବ୍ କମ୍ ଝିଅ ପାଠ ପଢ଼ୁଥିଲେ। 60 ପିଲା ମଧ୍ୟରେ ପୁଅ 52-53। ଆମର ସେକ୍ସନରେ ହେଲା ବେଳକୁ ଝିଅ 5-7 ପଢ଼ୁଥିଲେ। ପୁଅ ପିଲାମାନଙ୍କୁ ଭାରି ଡର ଲାଗୁଥିଲା, କାଳେ ସେମାନେ କିଏ କ'ଣ କହିଦେବେ କି ମୋ ପାଖରେ ଆସି ବସିଯିବେ। ତେଣୁ ମୋ ଶ୍ରେଣୀରେ ମୁଁ ନ ବସି ମୋର ଉପର ଶ୍ରେଣୀର 3-4ଟି ଝିଅ ସେଦିନ ଆସିଥିଲେ। ମୁଁ ଯାଇକି ମୋ କ୍ଲାସରୁ ଉଠି ତାଙ୍କ କ୍ଲାସ୍ ନବମ ଶ୍ରେଣୀରେ ବସିଲି। ସାର୍ମାନେ କ୍ଲାସ୍ ନେବାକୁ ଆସି କହିଲେ, ୟାର କ'ଣ ପ୍ରମୋସନ୍ ହେଇଗଲା କି? ସେତେବେଳେ ଏମିତିଆ ପରିସ୍ଥିତି ଥିଲା ଯେ ଶ୍ରେଣୀର ଅଧାରୁ ବହୁତ ପୁଅ ଥିଲେ। ତେଣୁ ସେ ପୁଅମାନେ ଝିଅମାନଙ୍କୁ ଚପେଇ ରଖିଥିଲେ। କିନ୍ତୁ ବର୍ତ୍ତମାନ ଦେଖୁଛି ଯେ ଝିଅମାନେ ପୁଅମାନଙ୍କୁ ଚପେଇ ରଖୁଛନ୍ତି। ଦରକାର ହେଲେ ପୁଅମାନଙ୍କୁ ମଧ୍ୟ ଜାବୁଡ଼ା ବସେଇ ଦେଉଛନ୍ତି। ମୋର ମାଟ୍ରିକରେ 2ୟ ଶ୍ରେଣୀ ହେଲା। 2ୟ ଶ୍ରେଣୀ ହେଲା ପରେ ମୁଁ ରେଭେନ୍ସା କଲେଜରେ ପଢ଼ିଲି। ହଷ୍ଟେଲରେ ରହିଲି। ଘର ଛାଡ଼ି ଗାଁ ଛାଡ଼ି ଆସିଥିବା କଷ୍ଟ ଲାଗୁଥିଲା। ଗାଁରୁ ଆସିଛି, ଏତେ ବଡ଼ କଲେଜ, ଆଉ ମୋର କେହି ସାଙ୍ଗ ନଥିଲେ। ତଥାପି ରାଜୁ ଦାସ ପୁଅ ପିଲା ସାଙ୍ଗ ମୋ କଲେଜରେ ଦେଖାହେଲା। ସିଏ ମଧ୍ୟ ମୋ ଗ୍ରୁପରେ ଥିଲା। ହଷ୍ଟେଲରେ ରହିଲି। ଅପାମାନେ ମୋତେ ବହୁତ ଭଲ ପାଆନ୍ତି। ମୋର ସତ୍ୟଭାମା ଅପା, ଇକୋନୋମିକ୍ସର ଗୀତା ମହାପାତ୍ର ଅପା, ରାଧାବିନ ମଣିପୁରର ଝିଅ ସେ ରାଧାବିନ ଅପା, ଏମାନେ ମୋର ରୁମ୍ମେଟ୍ ଥିଲେ। ଜିତୁ, ଅଞ୍ଜଳି ପାଢ଼ୀ, ଉମା, ତପୋଇ, ଆଶା, ରୁନା ଘୋଷ ବହୁତ ଅନ୍ତରଙ୍ଗ ଥିଲେ। ପାପୁ ମେଜର PK ଦାସଙ୍କ ଝିଅ ମୋର ଭଲ ସାଙ୍ଗ ଥିଲା। ହଷ୍ଟେଲରେ ଯେତେ ପ୍ରତିଯୋଗିତା ହୁଏ ମୁଁ ସବୁ ଭାଗ ନିଏ। ଆମ୍ରାପଲ୍ଲୀ ଡ୍ୟାନ୍ସ ଡ୍ରାମାରେ ମଧ୍ୟ ମୁଁ ଭାଗ ନେଇଥିଲି। ରେଭେନ୍ସାରେ ପଢ଼ିଲା ବେଳେ ମୋର ସାଧାରଣ ଜ୍ଞାନ ବହୁତ ବଢ଼ିଥିଲା। ବେଣୁଧର ସାର୍ ଆମ ହଷ୍ଟେଲକୁ ଆସନ୍ତି, ଆମକୁ ସବୁ ଆଦର କରନ୍ତି। ଜାନକୀ ମ୍ୟାଡ଼ାମ୍, କଲ୍ୟାଣୀ ମ୍ୟାଡ଼ାମ୍ ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆସିଷ୍ଟାଣ୍ଟ ଥିଲେ, ତାଙ୍କୁ ଭଲ ଲାଗେ। ବିମଳା ଶତପଥୀ ବାପାଙ୍କର ଛାତ୍ରୀ, ସିଏ ମଧ୍ୟ ମୋ ଉପର ବ୍ୟାଚରେ ପଢ଼ୁଥିଲେ। ମୋ ରୁମ୍ମେଟ୍ ଥିଲେ। ସେ ମୋତେ ବହୁତ ସାହାଯ୍ୟ କରୁଥିଲେ। ବାପାଙ୍କ ଛାତ୍ର ଚୌଧୁରୀ ପ୍ରମୋଦ ଭାଇନା କଲେଜର କ୍ଲର୍କ ଥିଲେ। ସେ ମୋର ଲୋକାଲ୍ ଗାର୍ଡ଼ିଆନ୍ ଥିଲେ, ଆଉ ମୋ ଖବର ବୁଝୁଥିଲେ। ରେଭେନ୍ସା କଲେଜ ପରିବେଶରେ ମୋତେ ମହାନ ଲୋକମାନଙ୍କୁ ଦେଖିବାର ସୁଯୋଗ ମିଳିଲା। ତାଙ୍କ ଭାଷଣ ଶୁଣିବାର ସୁଯୋଗ ମିଳିଲା। ଶ୍ରୀରାମ ଦାସ, ବିଧୁଭୂଷଣ ଦାସ, ହରେକୃଷ୍ଣ ମହତାବ ଆଦିଙ୍କ ଭାଷଣ ମୁଁ ସେଇଠି ଶୁଣିଥିଲି। ଇକୋନୋମିକ୍ସରେ ଆମର ମନୋରମା ମହାପାତ୍ର, ଧରଣୀଧର ପାଣିଗ୍ରାହୀ, ଇଂରାଜୀରେ ସର୍ବେଶ୍ୱର ଦାସ, ଭୂଗୋଳରେ BK ପାଲ୍, ବୃନ୍ଦାବନ ଆଚାର୍ଯ୍ୟ, ସାଇକୋଲୋଜିରେ ଫକୀରମୋହନ ସାହୁ, ପ୍ରମୋଦ ମହାନ୍ତି, ଚିନ୍ତାମଣି ମିଶ୍ର, ବସନ୍ତ ଦାସ, ସଦାଶିବ ମହାପାତ୍ର ଆଦି ମୋର ଅଧ୍ୟାପକ ଥିଲେ। ତାପରେ ମୁଁ ଆସି ରେଭେନ୍ସାର IA ପାସ୍ କରି BA ରମାଦେବୀରେ ପଢ଼ିଲି। ସେତେବେଳେ ପରିସ୍ଥିତି ମୋତେ ବାଧ୍ୟ କରିଥିଲା ପଢ଼ିବା ପାଇଁ। ସେଠି ଅନିନ୍ଦିତା ହଷ୍ଟେଲରେ ରହିଲି। ଜିତୁ ମୋର ପୁରୁଣା ସାଙ୍ଗ, କେବଳ ଜଣେ ରେଭେନ୍ସାରୁ ଥିଲା, ସବୁ ନୂଆ। ସମସ୍ତେ କହୁଥାନ୍ତି ଇଏ ରେଭେନ୍ସାରୁ ଆସିଛନ୍ତି, ମାନେ ସମସ୍ତେ ବି ଆଶ୍ଚର୍ଯ୍ୟ ହେଉଥାନ୍ତି। ସୁଭାଷିନୀ ଗିରି, ରୀନା, ଦୀପ୍ତି, ବିଜୁ, ଏମାନେ ମୋର ସାଙ୍ଗ ଥିଲେ। ତଳ କ୍ଲାସ୍ ପିଲାଙ୍କୁ ମୁଁ ଭାରି ଭଲ ପାଉଥିଲି।
ବେଦମତୀ ମ୍ୟାଡ଼ାମ୍, ବୀଣା ଆପା, କମଳା ମ୍ୟାଡ଼ାମ୍ ଆଦି ମୋତେ ପଢ଼ାଉଥିଲେ। କଲେଜ ଜୀବନ କଥା ଲେଖିଲେ ତ ବହିଟିଏ ହେବ। ଯେହେତୁ ସେ ପିଲାଦିନ ନୁହେଁ, ମୁଁ ସେଥିପାଇଁ ବିଶେଷ କିଛି ଲେଖୁନି। ବାଣୀବିହାର MA ପଢ଼ିବା ପାଇଁ ମୋତେ ଇଣ୍ଟିମେସନ୍ ଆସିଲେ ବି ମୋ ପରିସ୍ଥିତି ବାଧ୍ୟ କରିଥିଲା ମୋତେ ଶିକ୍ଷକତା କରିବା ପାଇଁ। ମୁଁ ପରେ MA BD କଲି। BD ବେଳେ ମୋତେ ଅଭିନୟ ସାର୍, ଧ୍ରୁବ ସାର୍ ମୋର ସାର୍ ଥିଲେ। ତାପରେ ମୁଁ ହଂସରା ଧବଳେଶ୍ୱର ହାଇସ୍କୁଲ ହଂସରାରେ ଶିକ୍ଷକତା କଲି। ଆମ ଗାଁ ମୋଥାପଦା ଗଣେଶ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ରୂପେ କିଛି ଦିନ ରହିଲି। ତାପରେ ଜୟଷୋଳ ବାଳିକା ବିଦ୍ୟାଳୟରେ ଏବଂ ତାପରେ ବାଲିଅନ୍ତା ହାଇସ୍କୁଲ ଶିକ୍ଷକତା କରି ମୋ ଚାକିରିରୁ ଅବସର ନେଲି। ପାଠପଢ଼ା ଏପର୍ଯ୍ୟନ୍ତ ମୋତେ ଛାଡ଼ିନି କି ମୁଁ ଛାଡ଼ି ପାରିବିନି ମୃତ୍ୟୁ ପର୍ଯ୍ୟନ୍ତ। ନମସ୍କାର।